ପ୍ରେମ ଏକ ମରିଚିକା, ଯାହାକୁ ଖୋଜିବା ପାଇଁ ହୃଦୟର ମରୁଭୂମି ଉତ୍ତାପ ସହେ। ହେଲେ ଯେବେ ତାହା ମିଳେ ସେତେବେଳେ ତାହା କେବଳ ଏକ ମିଥ୍ୟା ପ୍ରତିଶ୍ରୁତିର ଅସୁର ହୋଇ ବହିଯାଏ। ଠିକ୍ ସେହିପରି ଥିଲା ଅନୁଭବର କାହାଣୀ, ଯାହାର ନାୟକ ଥିଲା ଅନୁଭବ। ଆଉ ସେହି ଦୁର୍ଭାଗ୍ୟପୂର୍ଣ୍ଣ ପ୍ରେମ କାହାଣୀର ନାୟିକା ଥିଲା ଶ୍ରଦ୍ଧା। ଶ୍ରଦ୍ଧାକୁ ପ୍ରଥମ ଥର ଦେଖିବା ଅନୁଭବ ପାଇଁ କୌଣସି ଆକସ୍ମିକ ଘଟଣା ନଥିଲା, ବରଂ ତାହା ଥିଲା ବିଧାତାର ଏକ ନିର୍ଦ୍ଦିଷ୍ଟ ଖେଳ। ଗାଁର ପୁରୁଣା ପୋଖରୀ ତୁଠରେ ସେ ପ୍ରତି ସନ୍ଧ୍ୟାରେ ଆସେ। ମୁଣ୍ଡରେ ଓଢ଼ଣା ଢାଙ୍କି, ସାଥିରେ ଛୋଟ ପିତଳ କଳସୀଟିଏ ଧରି। ସେହି କଳସରେ ସେ କେବଳ ପାଣି ନେଉନଥିଲା, ବରଂ ସେଥିରେ ଥିଲା ତା'ର ଅସରାଏ ନୀରବତା ଏବଂ ଅନୁଭବ ହୃଦୟର ଅପେକ୍ଷା। ଗାଁର ନାଁ ଥିଲା ରଘୁପୁର। ଏକଦା ଏହା ଖୁବ୍ ସୁନ୍ଦର ଥିଲା, କିନ୍ତୁ ସମୟ ସହ ସବୁକିଛି ବଦଳି ଯାଇଥିଲା। କେବଳ ବଦଳି ନଥିଲା ପୋଖରୀ କୂଳର ସେହି ବୁଢ଼ା ବରଗଛଟି, ଯାହାର ମୂଳରେ ଅନୁଭବ ବସି ଶ୍ରଦ୍ଧାକୁ ଚାହେଁ। ଅନୁଭବ ଜାଣିଥିଲା ଯେ ସେ ଜଣେ ଦରିଦ୍ର, ହେଲେ ତା'ର ହୃଦୟ, ତା'ର ସୌନ୍ଦର୍ଯ୍ୟ ଓ ସରଳତା ଆଗରେ ସବୁଠୁ ଧନୀ ଥିଲା। ଶ୍ରଦ୍ଧା ଏକ ଧନୀ ଓ ପ୍ରତିଷ୍ଠିତ ପରିବାରର ଝିଅ। ତା'ର ବାପା ରଘୁନାଥ ବାବୁ ଗାଁର ଜମିଦାର। ତାଙ୍କର ଐଶ୍ୱର୍ଯ୍ୟ ଓ କ୍ଷମତା ତାଙ୍କ ଦୁହିଁଙ୍କ ଭିତରେ ଥିବା ପ୍ରାଚୀର ଠାରୁ ବି ବଡ଼ ଥିଲା। ଅନୁଭବ ଥିଲା ଜଣେ ସାଧାରଣ ଶିକ୍ଷିତ ବେକାର ଯୁବକ, ଯିଏ ନିଜ ପରିବାରର ଦାୟିତ୍ୱ ତୁଲାଇବା ପାଇଁ ଦିନରାତି ସଂଘର୍ଷ କରୁଥିଲା। ଏହିପରି ଏକ ପୃଷ୍ଠଭୂମିରେ ଶ୍ରଦ୍ଧାକୁ ଚାହିଁବା ଅନୁଭବ ପାଇଁ ଆକାଶରୁ ତାରା ଛିଣ୍ଡାଇବା ଭଳି ଥିଲା। ଦିନେ ସନ୍ଧ୍ୟାରେ ପୋଖରୀ କୂଳରେ ଅନୁଭବ ଏକା ବସିଥିଲା। ଆକାଶରେ ଚନ୍ଦ୍ର ହିଁ ଆସୁଥିଲା। ଶ୍ରଦ୍ଧା ଆସିଲା, କଳସୀରେ ପାଣି ଭରିଲା ଏବଂ ଯିବା ପୂର୍ବରୁ ହଠାତ୍ ତା'ର ଗୋଡ଼ ଖସିଗଲା। କଳସଟି ହାତରୁ ଖସି ପାଣିରେ ପଡ଼ି ଭାଙ୍ଗିଗଲା। ତା'ର ଆଖିରେ ଭୟ ଓ ଦୁଃଖର ଏକ ମିଶ୍ରିତ ଭାବ ଥିଲା, କାରଣ ସେ ପାଣି ଭିତରେ ଖୁବ୍ ଜୋରରେ କିଛି ଖୋଜୁଥିଲା। ତାହା କେବଳ ଭଙ୍ଗା କଳସ ନଥିଲା। ଅନୁଭବ ତୁରନ୍ତ ଶ୍ରଦ୍ଧା ପାଖକୁ ଗଲା। ପଚାରିଲା, କ'ଣ ହେଲା ଶ୍ରଦ୍ଧା, କିଛି ହଜିଗଲା କି? ସେ ଧୀରେ ଧୀରେ କହିଲା, ତା'ର ସ୍ୱରରେ ଏକ ଅସ୍ପଷ୍ଟ ଯନ୍ତ୍ରଣା ଥିଲା। ମୋର ମାଆଙ୍କର ଦିଆ ମୁଦି ପାଣିରେ ପଡ଼ିଗଲା। ତାହା ମୋ ପାଇଁ ବହୁତ ମୂଲ୍ୟବାନ ଥିଲା। ଏହା ଶୁଣି ଅନୁଭବ ଆଉ ଦ୍ୱିତୀୟ ଚିନ୍ତା ନ କରି ସଙ୍ଗେ ସଙ୍ଗେ ପୋଖରୀ ଗଭୀର ପାଣି ଭିତରକୁ ଡେଇଁ ପଡ଼ିଲା। ଥଣ୍ଡା ପାଣିରେ ଅନୁଭବ ଖୋଜିବାକୁ ଲାଗିଲା ଏକ ଛୋଟିଆ ମୁଦି, ଯାହାର ମୂଲ୍ୟ କେବଳ ସୁନା ନୁହେଁ, ବରଂ ଜଣେ ମାଆର ଆଶୀର୍ବାଦ ଥିଲା। ଅନୁଭବକୁ ଲାଗୁଥିଲା ଯେ ଏହି ମୁଦି ଖୋଜି ପାଇଲେ ଅନୁଭବ ହୁଏତ ଶ୍ରଦ୍ଧାର ହୃଦୟକୁ ଛୁଇଁପାରିବ। କିଛି ସମୟ ପରେ ଅନୁଭବ ମୁଦିଟି ଖୋଜି ପାଇଲା। ପାଣିରୁ ଉଠି ସେ ଯେତେବେଳେ ଶ୍ରଦ୍ଧାକୁ ମୁଦିଟି ଦେଲା, ତା'ର ଓଦା ଆଖିରେ ଏକ ଅପୂର୍ବ କୃତଜ୍ଞତାର ଭାବ ଥିଲା, ଯାହା ଲାଗିଲା ଯେପରି ସେ ଅନୁଭବକୁ ସାରା ଜୀବନ ପାଇଁ ତା'ର କରିନେଲା। ଧନ୍ୟବାଦ ଅନୁଭବ, ସେ କହିଲା। ଏହା ଥିଲା ତା'ର ଅନୁଭବ ପ୍ରତି ପ୍ରଥମ ଉଚ୍ଚାରଣ, ଯାହା ଅନୁଭବ ହୃଦୟରେ ଏକ ଅଭୁଲା ସ୍ମୃତି ହୋଇ ରହିଗଲା। ଏଥିରେ ଧନ୍ୟବାଦର କିଛି ନାହିଁ ଶ୍ରଦ୍ଧା, ଅନୁଭବ କହିଲା। ଏହି ସମ୍ପର୍କ, ଏହି ଆତ୍ମୀୟତା ହିଁ ଆମକୁ ବଞ୍ଚିବାର ପ୍ରେରଣା ଦିଏ। ସେ ହସିଦେଲା। ସେହି ହସରେ ଜୀବନର ସମସ୍ତ ସୁଖ ଲୁଚି ରହିଥିଲା। ହେଲେ ଅନୁଭବ ଜାଣିନଥିଲା ଯେ ତାଙ୍କର ଏହି ପ୍ରେମର ପ୍ରଥମ ପାହାଚ ହିଁ ତାଙ୍କ ଦୁହିଁଙ୍କ ପାଇଁ ଏକ ଦୁଃଖଦ ବିପଦ ସଂକେତ ଥିଲା। ତାଙ୍କ ଦୁହିଁଙ୍କ ଭାଗ୍ୟରେ ଏକ ବିରାଟ ବ୍ୟବଧାନ ଥିଲା, ଯାହାକୁ କେବଳ ଈଶ୍ୱର ହିଁ ଜାଣିଥିଲେ। ସେହି ଦିନର ଘଟଣା ପରେ ଶ୍ରଦ୍ଧା ଓ ଅନୁଭବ ଭିତରେ ଏକ ନୂଆ ସମ୍ପର୍କ ସୂତ୍ରପାତ ହେଲା, ଯାହା ସମ୍ପୂର୍ଣ୍ଣ ରୂପେ ନୀରବତା ଉପରେ ଆଧାରିତ ଥିଲା। ଦୁହେଁ କେବେ ହେଲେ ଲୋକଲୋଚନରେ କଥା ହେଉନଥିଲେ। ପ୍ରତି ସନ୍ଧ୍ୟାରେ ପୋଖରୀ ତୁଠରେ ତା'ର ଆଗମନ ଏବଂ ଅନୁଭବର ଅପେକ୍ଷା ହିଁ ତାଙ୍କ ଦୁହିଁଙ୍କ ପ୍ରେମର એકમાત્ર ମାଧ୍ୟମ ଥିଲା। ସେ କଳସରେ ପାଣି ନେବା ବାହାନାରେ ଆସୁଥିଲା, ଆଉ ଅନୁଭବ ବରଗଛ ମୂଳରେ ବସି ରହି ତାକୁ ଲୁଚି ଲୁଚି ଦେଖୁଥିଲା। ଦିନେ ଦିନେ ତା'ର ଓଢ଼ଣା ତଳୁ କେବଳ ତା'ର ହସଟିଏ ଝଲସି ଉଠୁଥିଲା, ଯାହା ଅନୁଭବର ସାରା ଦିନର କ୍ଳାନ୍ତି ଦୂର କରିଦେଇଥିଲା। ଅନୁଭବ ଜାଣିଥିଲା ତାଙ୍କର ଏହି ଗୁପ୍ତ ଭେଟ ବହୁତ ବିପଦପୂର୍ଣ୍ଣ ଥିଲା। ଯଦି ରଘୁନାଥ ବାବୁ କେବେ ଏ ବିଷୟରେ ଜାଣିବେ, ତେବେ ତାହା କେବଳ ଅନୁଭବ ପାଇଁ ନୁହେଁ, ବରଂ ଶ୍ରଦ୍ଧା ପାଇଁ ମଧ୍ୟ ଏକ ବିରାଟ ସମସ୍ୟା ସୃଷ୍ଟି କରିବ। ତଥାପି ପ୍ରେମର ଏହି ଅଦ୍ଭୁତ ଆକର୍ଷଣ ତାଙ୍କ ପରସ୍ପରଠାରୁ ଦୂରେଇ ଯିବାକୁ ଦେଉନଥିଲା। ଶ୍ରଦ୍ଧାର ମନରେ ଏକ ପ୍ରକାର ଦ୍ୱନ୍ଦ୍ୱ ଥିଲା। ସେ ତା'ର ଧନୀ ଓ ସୁଖୀ ଜୀବନର ସୁରକ୍ଷା ଏବଂ ଅନୁଭବ ପ୍ରତି ଥିବା ତା'ର ଗଭୀର ଭାବନା ମଧ୍ୟରେ ଫସି ରହିଥିଲା। ଦିନେ ସେ ତୁଠରେ କଳସୀ ରଖିବା ବେଳେ ଏକ ଛୋଟ କାଗଜ ଖଣ୍ଡଟିଏ ତଳେ ପକାଇ ଚାଲିଗଲା। ଚିଠି ଉଠାଇବା ପାଇଁ ଅନୁଭବକୁ କିଛି ସମୟ ଲାଗିଲା, କାରଣ ସେହି ସମୟରେ ଗାଁର କିଛି ଲୋକ ତୁଠରେ ଥିଲେ। କାଗଜଟି ଖୋଲିବା ପରେ ଅନୁଭବ ଶ୍ରଦ୍ଧାର ହାତଲେଖା ଚିଠି ଦେଖିଲା। ଅକ୍ଷରଗୁଡ଼ିକ କୋମଳ ଥିଲା, କିନ୍ତୁ ସେଥିରେ ବହୁତ କିଛି କହିବାର ଆଗ୍ରହ ଥିଲା। ଅନୁଭବ ଜାଣେ ଯେ ତାଙ୍କର ପ୍ରେମ ଅସମ୍ଭବ, ତାଙ୍କ ଭିତରେ ଆକାଶ ପାତାଳର ଫରକ। ହେଲେ ଶ୍ରଦ୍ଧାକୁ ଦେଖିଲା ପରେ ଅନୁଭବର ହୃଦୟ କାହିଁକି ଏତେ ଶାନ୍ତି ପାଏ। ଅନୁଭବ ଭୟଭୀତ, ଭୟ କରୁଛି ଯେ ଯଦି କେବେ କିଛି ବିଗିଡ଼ିଯାଏ, ତେବେ କ'ଣ ହେବ। ଅନୁଭବ ଆସନ୍ତା ପୂର୍ଣ୍ଣିମା ରାତିରେ ପୋଖରୀ ତୁଠରୁ ଟିକେ ଦୂରରେ ଥିବା ପୁରୁଣା ଶିବ ମନ୍ଦିର ପଛପଟେ ତୁମକୁ ଅପେକ୍ଷା କରିବି। ଯଦି ସମ୍ଭବ ଥରେ ମୋତେ ଦେଖା କର। ଶ୍ରଦ୍ଧା ଚିଠିରେ ଏହା ଲେଖିଛି। ଏହି ଚିଠି ପଢ଼ିବା ପରେ ଅନୁଭବର ହୃଦୟ ଏକା ସାଙ୍ଗରେ ଆନନ୍ଦ ଏବଂ ଆଶଙ୍କାରେ ଭରିଗଲା। ସେହିଦିନ ରାତିରେ
ଅନୁଭବ ଶୋଇପାରିଲା ନାହିଁ। ତାର ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ଅନୁଭବ ତାକୁ କ'ଣ କହିବ, କିପରି ତାଙ୍କର ସମ୍ପର୍କକୁ ଆଗକୁ ନେବ, ଏହି ପ୍ରେମର କ'ଣ କୌଣସି ଭବିଷ୍ୟତ ଅଛି? ପୂର୍ଣ୍ଣିମା ରାତିର ଅପେକ୍ଷା ଅନୁଭବକୁ ଯୁଗ ଯୁଗ ପରି ଲାଗୁଥିଲା। ଶେଷରେ ପୂର୍ଣ୍ଣିମା ରାତି ଆସିଲା। ଚନ୍ଦ୍ରର ଆଲୋକରେ ସାରା ପରିବେଶ ରୂପା ପରି ଦେଖାଯାଉଥିଲା। ଘଣ୍ଟାରେ ରାତି 12ଟା ବାଜିଲା। ଗାଁ ସାରା ନୀରବ ହୋଇଗଲା। ଅନୁଭବ ଧୀରେ ଧୀରେ ଶିବ ମନ୍ଦିର ଆଡ଼କୁ ଗଲା। ମନ୍ଦିର ପଛପଟେ ଶ୍ରଦ୍ଧା ଧଳା ଶାଢ଼ୀ ପିନ୍ଧି ଛିଡ଼ା ହୋଇଥାଏ। ତାର ମୁହଁରେ ଚନ୍ଦ୍ରର ଆଲୋକ ପଡ଼ି ତାକୁ ଦେବୀ ପରି ଦେଖାଯାଉଥିଲା। ଦୁହେଁ ପରସ୍ପର ଚାହିଁଲେ। କେହି କିଛି କହିପାରିଲେ ନାହିଁ। ନୀରବତା ଭିତରେ ହିଁ ତାଙ୍କ ହୃଦୟର କଥାବାର୍ତ୍ତା ଚାଲିଥିଲା। ଶ୍ରଦ୍ଧା ଆଖିରେ ଥିବା ସେହି ଗଭୀର ପ୍ରେମ ଦେଖି ଅନୁଭବ ସମସ୍ତ ଭୟ ଦୂର ହୋଇଗଲା। ସେହି ରାତିରେ ଦୁହେଁ ପ୍ରଥମ ଥର ତାଙ୍କ ପ୍ରେମକୁ ସ୍ୱୀକାର କଲେ। ସେହି ସାକ୍ଷାତ ତାଙ୍କ ଜୀବନର ସବୁଠୁ ସୁନ୍ଦର ମୁହୂର୍ତ୍ତ ଥିଲା। ହେଲେ ସେମାନେ ଜାଣିନଥିଲେ ଯେ ଏହି ସାକ୍ଷାତର ମୂଲ୍ୟ ଅନେକ ଦୁଃଖ ସହି ସୁଝିବାକୁ ପଡ଼ିବ। ପୂର୍ଣ୍ଣିମା ରାତିର ଏହି ଗୁପ୍ତ ସାକ୍ଷାତ ତାଙ୍କ ଦୁହିଁଙ୍କ ପ୍ରେମକୁ ଏକ ନୂଆ ଦିଗ ଦେଲା। ଶ୍ରଦ୍ଧା ଏବଂ ଅନୁଭବ ପ୍ରାୟ ପ୍ରତି ସପ୍ତାହରେ ଗୋପନରେ ଶିବ ମନ୍ଦିର ପଛପଟେ ଭେଟୁଥିଲେ। ସବୁଠାରୁ ବଡ଼ ଚିନ୍ତା ଥିଲା ଶ୍ରଦ୍ଧାର ବାପା ରଘୁନାଥ ବାବୁ। ରଘୁନାଥ ବାବୁ ଖୁବ୍ କଠୋର ଏବଂ ସମାଜରେ ତାଙ୍କର ମାନ ସମ୍ମାନ ଖୁବ୍ ଅଧିକ ଥିଲା। ସେ କଦାପି ଜଣେ ଦରିଦ୍ର ସାଧାରଣ ଯୁବକ ସହିତ ତାଙ୍କ ଝିଅର ସମ୍ପର୍କକୁ କେବେ ବି ଗ୍ରହଣ କରିପାରିବେ ନାହିଁ। ଶ୍ରଦ୍ଧା କହିଲା, ଅନୁଭବ, ମୁଁ ତୁମକୁ ଭଲ ପାଏ, ହେଲେ ବାପା ମୋତେ କେବେ ହେଲେ ତୁମ ପାଖରେ ପହଞ୍ଚିବାକୁ ଦେବେ ନାହିଁ। ତୁମେ କିଛି କର, ନିଜକୁ ପ୍ରତିଷ୍ଠିତ କର, ସମାଜ ଆଗରେ ତୁମର ମୂଲ୍ୟ ବଢ଼ାଅ, ତେବେ ଯାଇ ଆମର ପ୍ରେମ ଏକ ସମ୍ମାନଜନକ ପରିଚୟ ମିଳିପାରିବ। ଶ୍ରଦ୍ଧାର ଏହି କଥା ଅନୁଭବକୁ ଗଭୀର ଭାବରେ ପ୍ରଭାବିତ କଲା। ସେ ସ୍ଥିର କଲା ଯେ ସେ ଏହି ଗାଁରେ ରହି ସମୟ ନଷ୍ଟ କରିବ ନାହିଁ। ତାକୁ ଯେକୌଣସି ମତେ ସହର ଯିବାକୁ ପଡ଼ିବ, ଭଲ ରୋଜଗାର କରିବାକୁ ପଡ଼ିବ ଏବଂ ଶ୍ରଦ୍ଧାକୁ ତାର ଇଚ୍ଛା ମୁତାବକ ସୁଖ ଦେବାକୁ ପଡ଼ିବ। ଅନୁଭବ ତାକୁ ପ୍ରତିଶ୍ରୁତି ଦେଲା, ଶ୍ରଦ୍ଧା, ମୁଁ ବାହାରକୁ ଯାଉଛି, କିନ୍ତୁ ମୁଁ ପ୍ରତିଶ୍ରୁତି ଦେଉଛି ମୁଁ ଖୁବ୍ ଶୀଘ୍ର ଫେରିବି। ମୁଁ ତୁମକୁ ପାଇବା ପାଇଁ ଲଢ଼ିବି, କିନ୍ତୁ ତା ପୂର୍ବରୁ ମୋତେ ଲଢ଼ିବାର ଶକ୍ତି ସଂଗ୍ରହ କରିବାକୁ ପଡ଼ିବ। ତୁମେ କେବଳ ମୋତେ ଅପେକ୍ଷା କରିଥିବ। ଶ୍ରଦ୍ଧା ଅନୁଭବର ହାତ ଧରି କହିଲା, ମୁଁ ତୁମକୁ ଅପେକ୍ଷା କରିବି ଅନୁଭବ। ଏହି ପୋଖରୀ ଏବଂ ଏହି ମନ୍ଦିର ଆମର ପ୍ରେମର ସାକ୍ଷୀ। କେବଳ ତୁମେ ନିଜକୁ ସୁରକ୍ଷିତ ରଖିବ। ମୋ ହୃଦୟରେ ତୁମର ସ୍ଥାନ ସବୁବେଳେ ସ୍ଥିର ହୋଇ ରହିବ। ଏହି କଥାବାର୍ତ୍ତା ପରେ ଅନୁଭବ ସହର ଯିବା ପାଇଁ ପ୍ରସ୍ତୁତ ହୋଇଗଲା। ଗାଁରେ କାହାକୁ କିଛି ନ କହି କେବଳ ମାଙ୍କୁ ପ୍ରଣାମ କଲା ଏବଂ ଶ୍ରଦ୍ଧାକୁ ଛାତିରେ ଗଭୀର ଦୁଃଖ ଦେଇ ବିଦାୟ ନେଲା। ଅନୁଭବ ଯିବା ସମୟରେ ଶ୍ରଦ୍ଧା ତାକୁ ଏକ ପୁରୁଣା ରୂପ ପଇସା ଦେଲା, ଯାହାକୁ ସେ ତାର ବାପା ମାଙ୍କର ଆଶୀର୍ବାଦ ମନେ କରୁଥିଲା। ଏହା ଥିଲା ତାଙ୍କର ଶେଷ ସ୍ମୃତିର ଆଦାନ ପ୍ରଦାନ। ସହରରେ ଜୀବନ ବହୁତ କଷ୍ଟକର ଥିଲା। ଅନୁଭବ ଦିନରେ କାମ କରୁଥିଲା ଏବଂ ରାତିରେ ନିଜକୁ ପଢ଼ାପଢ଼ିରେ ବ୍ୟସ୍ତ ରଖୁଥିଲା। ଶ୍ରଦ୍ଧାର ଚିଠି ତାର ଏକମାତ୍ର ସାହାରା ଥିଲା। ଶ୍ରଦ୍ଧା ପ୍ରତି ମାସରେ ଅନୁଭବକୁ ଗୋପନରେ ଚିଠି ପଠାଉଥିଲା, ଯେଉଁଥିରେ ସେ ତାର ଦିନଚର୍ଯ୍ୟା, ତାର ଭୟ ଓ ତାର ଅଫୁରନ୍ତ ପ୍ରେମ ବିଷୟରେ ଲେଖୁଥିଲା। ତାର ପ୍ରେମ ଏବଂ ବିଶ୍ୱାସ ଅନୁଭବକୁ ଆଗକୁ ବଢ଼ିବାର ପ୍ରେରଣା ଦେଉଥିଲା। 2 ବର୍ଷ ଭିତରେ ଅନୁଭବ କଠିନ ପରିଶ୍ରମ କରି ଏକ ଛୋଟ କମ୍ପାନୀରେ ଭଲ ପଦବୀରେ ପହଞ୍ଚିଲା। ଅନୁଭବ ଆଉ ଏବେ ସାଧାରଣ ଯୁବକ ହୋଇନଥିଲା, ବରଂ ନିଜ ଗୋଡ଼ରେ ନିଜେ ଠିଆ ହୋଇ ଜଣେ ସଫଳ ମଣିଷ ହୋଇସାରିଥିଲା। ଅନୁଭବକୁ ଲାଗିଲା ଏବେ ଆଉ ଡେରି ନ କରି ସେ ଶ୍ରଦ୍ଧା ପାଖକୁ ଫେରିଯିବା ଉଚିତ। ଅନୁଭବ ରଘୁନାଥ ବାବୁଙ୍କୁ ସାମ୍ନା କରିବାକୁ ଏବଂ ତାଙ୍କର ସମ୍ପର୍କକୁ ସ୍ୱୀକୃତି ଦେବାକୁ ପ୍ରସ୍ତୁତ ହୋଇସାରିଥିଲା। ଅନୁଭବ ଖୁସିରେ ଫେରିବାର ଖବର ଦେବା ପାଇଁ ଶ୍ରଦ୍ଧାକୁ ଏକ ଲମ୍ବା ଚିଠି ଲେଖିଲା ଏବଂ ସଙ୍ଗେ ସଙ୍ଗେ ଗାଁ ଅଭିମୁଖେ ଯାତ୍ରା କଲା। ଅନୁଭବକୁ ଲାଗୁଥିଲା ଯେ ତାଙ୍କର ଅପେକ୍ଷାର ଅନ୍ତ ହେବାକୁ ଯାଉଛି, କିନ୍ତୁ ଯେତେବେଳେ ସେ ଗାଁରେ ପହଞ୍ଚିଲା ତାକୁ ଏକ ଶକ୍ତ ଆଘାତ ଲାଗିଲା। ଲୋକଙ୍କ ମୁହଁରେ ଶ୍ରଦ୍ଧା ନାଁରେ କିଛି ଗୁଜବ ଶୁଣାଯାଉଥିଲା। ପୋଖରୀ ତୁଠରୁ ମନ୍ଦିର ପର୍ଯ୍ୟନ୍ତ ସବୁଠି ଏକ ନୀରବତା ଥିଲା, ଯାହା କୌଣସି ଝଡ଼ ପୂର୍ବର ନୀରବତା ପରି ଲାଗୁଥିଲା। ଅନୁଭବ ସିଧା ଶ୍ରଦ୍ଧା ଘର ଆଡ଼କୁ ଦୌଡ଼ିଲା। ସେଠାରେ ପହଞ୍ଚି ଯାହା ଦେଖିଲା ତାହା ଅନୁଭବର ସମସ୍ତ ସ୍ୱପ୍ନକୁ ଚୂର୍ଣ୍ଣ କରିଦେଲା। ରଘୁନାଥ ବାବୁଙ୍କ ଘର ଆଗରେ ବିରାଟ ପଟୁଆର ବାଜା ବାଜୁଛି, ଲୋକମାନେ ନାଚୁଛନ୍ତି। ଶ୍ରଦ୍ଧାର ବିବାହ ହେଉଥିଲା। ରଘୁନାଥ ବାବୁଙ୍କର ଘର ସମ୍ମୁଖରେ ବିବାହର ବାଦ୍ୟ ବାଜୁଥିଲା। ସେହି ଶବ୍ଦ ଅନୁଭବର କାନରେ ମଧୁର ସଙ୍ଗୀତ ନୁହେଁ, ବରଂ ଅନୁଭବର ଭାଗ୍ୟର ଦୁଃଖଦ ବିଳାପ ପରି ଶୁଣାଯାଉଥିଲା। ତାର ପାଦ ଦୁଇଟି ମାଟିରେ ଜଡ଼ ପରି ଲାଗିଗଲା। 2 ବର୍ଷର କଠିନ ପରିଶ୍ରମ, ଅଫୁରନ୍ତ ପ୍ରେମ ଏବଂ ଅପେକ୍ଷା କେବଳ ଗୋଟିଏ ମୁହୂର୍ତ୍ତରେ ଏକ ଭଙ୍ଗା ଖେଳଣା ପରି ଲାଗିଲା। ଅନୁଭବ କାହାକୁ କିଛି ନ କହି ଧୀରେ ଧୀରେ ଭିଡ଼ ଭିତରକୁ ଗଲା। ଲୋକମାନେ ତାକୁ ଚିହ୍ନି ପାରିଲେ, କିନ୍ତୁ କେହି କିଛି କହିଲେ ନାହିଁ। ସେମାନଙ୍କ ଆଖିରେ ଥିବା କରୁଣା ଅନୁଭବକୁ ଆହୁରି ଅଧିକ କଷ୍ଟ ଦେଲା। ଅନୁଭବ ମଣ୍ଡପ ପାଖରେ ପହଞ୍ଚିଲା। ସେଠାରେ ଦେଖିଲା ଶ୍ରଦ୍ଧାକୁ। ସେ ଲାଲ ବନାରସୀ ଶାଢ଼ୀ ପିନ୍ଧିଥିଲା। ସୁନା ଗହଣାରେ ତାର ଶରୀର ଭର୍ତ୍ତି ଥିଲା, କିନ୍ତୁ ତାର ମୁହଁ ନିସ୍ତେଜ ଥିଲା। ସତେ ଯେମିତି କୌଣସି ଜୀବନ୍ତ ମୂର୍ତ୍ତିକୁ ବିବାହ ମଣ୍ଡପରେ ବସାଇ ଦିଆଯାଇଛି। ତାର ଆଖିରେ ଲୁହରେ ଭରି ଯାଇଥିଲା। ସେ ଅନୁଭବକୁ ଦେଖିପାରିଲା ନାହିଁ, କାରଣ ତାର ଦୃଷ୍ଟି ତଳକୁ ଲମ୍ବିଥିଲା।
ଶ୍ରଦ୍ଧାର ହାତ ଧରି ବସିଥିବା ଯୁବକ ଜଣକ ଖୁବ୍ ଧନୀ ଓ ସୁନ୍ଦର ଦେଖାଯାଉଥିଲା। ସେ ବୋଧହୁଏ ସହରର କୌଣସି ବଡ଼ ବ୍ୟବସାୟୀର ପୁଅ ଥିଲା। ଏହା ଥିଲା ଏକ ବଡ଼ ରାଜନୈତିକ ଓ ଆର୍ଥିକ ସମ୍ପର୍କର ବନ୍ଧନ। ରଘୁନାଥ ବାବୁ ଖୁସିରେ ତାଙ୍କର ସମସ୍ତ ବନ୍ଧୁବାନ୍ଧବଙ୍କ ସହ କଥା ହେଉଥିଲେ। ଅନୁଭବ ମଣ୍ଡପ ନିକଟରେ ଯାଇ ଠିଆ ହେଲା। ହଠାତ୍ ଶ୍ରଦ୍ଧା ମୁହଁ ଉପରକୁ ଉଠାଇଲା। ତାର ଆଖି ଚାରିଆଡ଼େ କାହାକୁ ଖୋଜୁଥିଲା। ଯେତେବେଳେ ତାର ଦୃଷ୍ଟି ଅନୁଭବ ଉପରେ ପଡ଼ିଲା, ସେତେବେଳେ ସମୟ ଯେପରି ସେଇଠି ଅଟକିଗଲା। ତାର ଆଖିରୁ ଲୁହ ଧାର ଧାର ହୋଇ ବହିଗଲା। କିନ୍ତୁ ପାଖରେ ବସିଥିବା ମହିଳାମାନେ ତାକୁ ଜବରଦସ୍ତି ବସାଇଦେଲେ। ଅନୁଭବ ଧୀରେ ଧୀରେ ଆଗକୁ ବଢ଼ିଲା। ରଘୁନାଥ ବାବୁ ଅନୁଭବକୁ ଦେଖି ରାଗରେ ଲାଲ ହେଇଗଲେ। ତୁ କିଏ? କ'ଣ ଚାହୁଁଛୁ ଏଠି? ଏହା ଆମ ଝିଅ ଘର ବାହାଘର। କୌଣସି ଦରିଦ୍ରର ଆସ୍ଥା ନୁହେଁ, ବାହାରି ଯା ଏଠୁ, ରଘୁନାଥ ବାବୁ ଜୋରରେ କହିଲେ। ଅନୁଭବ କିନ୍ତୁ କିଛି ପ୍ରତିକ୍ରିୟା ନ ଦେଇ ଶ୍ରଦ୍ଧାକୁ ଚାହିଁ ରହିଥିଲା। ଅନୁଭବ ଧୀର ସ୍ୱରରେ କହିଲା, ଶ୍ରଦ୍ଧା, ତୁମେ ମୋତେ ଅପେକ୍ଷା କରିବ ବୋଲି ପ୍ରତିଶ୍ରୁତି ଦେଇଥିଲ। ମୁଁ ଫେରି ଆସିଛି। ମୋର ସବୁ ସ୍ୱପ୍ନ ପୂରଣ କରି ଫେରିଛି। ଶ୍ରଦ୍ଧା ବହୁତ କାନ୍ଦିବାକୁ ଲାଗିଲା। ସେ ଅନୁଭବକୁ ମୁଣ୍ଡ ହଲାଇ ଜଣାଇଦେଲା ଯେ ସେ ବାଧ୍ୟ। ସେ ତାର ଦୁଃଖ ଜଣାଇବା ପାଇଁ ଅନୁଭବକୁ କୌଣସି ଇଙ୍ଗିତ ଦେଇପାରିଲା ନାହିଁ। ରଘୁନାଥ ବାବୁ ନିଜର କିଛି ଲୋକଙ୍କୁ ଡାକିଲେ ଏବଂ ଅନୁଭବକୁ ମଣ୍ଡପରୁ ଟାଣି ନେଇ ଅନ୍ୟ ଜାଗାରେ ଫିଙ୍ଗି ଦେବାକୁ କହିଲେ। ଅନୁଭବ ପ୍ରତିରୋଧ କଲା ନାହିଁ। ଅନୁଭବର ଶରୀରକୁ ଟାଣି ନିଆଯାଉଥିଲା, କିନ୍ତୁ ତାର ଆତ୍ମା ଶ୍ରଦ୍ଧା ପାଖରେ ହିଁ ରହିଯାଇଥିଲା। ଅନୁଭବ ଯିବା ପୂର୍ବରୁ ଶେଷ ଥର ପାଇଁ ଶ୍ରଦ୍ଧାକୁ ଚାହିଁଲା। ତାର ଓଦା ଆଖିରେ ଏକ ଗଭୀର ଯନ୍ତ୍ରଣା ଥିଲା, ଯାହା କହିବାକୁ ଚାହୁଁଥିଲା, କ୍ଷମା କରିଦିଅ ଅନୁଭବ, ମୁଁ ନିରୁପାୟ। ଅନୁଭବ ସେଠାରୁ ଦୂରେଇ ଯାଇ ରାସ୍ତାରେ ଛିଡ଼ା ହେଲା। ବିବାହର ବାଜା ଆହୁରି ଜୋରରେ ବାଜିଲା। ଲୋକମାନେ ଉତ୍ସବରେ ମାତିଗଲେ, କିନ୍ତୁ ଅନୁଭବର ହୃଦୟ ଭାଙ୍ଗି ଯାଇଥିଲା। ଅନୁଭବକୁ ଲାଗିଲା ଯେ ସେ ସହରରୁ ସଫଳ ହୋଇ ଫେରିବା ସତ୍ତ୍ୱେ ପ୍ରେମର ଯୁଦ୍ଧରେ ହାରିଗଲା। ତାର ହାତରେ ଏକ ନୂଆ ମୁଦି ଶୋଭା ପାଉଥିଲା, ଯାହା ତାର 2 ବର୍ଷର ପ୍ରେମକୁ ଏକ ମିଛ ବୋଲି ପ୍ରମାଣିତ କରୁଥିଲା। ସେହି ଦିନ ରାତିରେ ଅନୁଭବ ପୋଖରୀ ତୁଟରେ ଥିବା ବରଗଛ ମୂଳରେ ବସିଲା। ସେହି ସ୍ଥାନ ଯେଉଁଠି ଦୁହେଁ ପ୍ରଥମ ତାଙ୍କର ପ୍ରେମର ଅନୁଭବ କରିଥିଲେ। ଅନୁଭବ ହାତରେ ଥିଲା ସେହି ରୂପା ପଇସାଟି ଯାହା ଶ୍ରଦ୍ଧା ଅନୁଭବକୁ ଦେଇଥିଲା। ଏହି ରୂପା ପଇସା ଏବେ ଦୁଃଖର ଏକମାତ୍ର ସାକ୍ଷୀ ଥିଲା। ଶ୍ରଦ୍ଧାର ବିବାହ ଅନୁଭବକୁ ଭିତରୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିଲା, କିନ୍ତୁ ଅନୁଭବ ଦୀର୍ଘ ସମୟ ପର୍ଯ୍ୟନ୍ତ ଭାଙ୍ଗି ରହିପାରି ନଥାନ୍ତା। ଭଙ୍ଗା ହୃଦୟରୁ ଯେଉଁ ଅଗ୍ନି ସୃଷ୍ଟି ହେଲା, ତାହା ଦୁଃଖ ନୁହେଁ ବରଂ ପ୍ରତିଶୋଧ ଥିଲା। ଅନୁଭବର ପ୍ରତିଶୋଧ ରଘୁନାଥ ବାବୁଙ୍କ ପ୍ରତି ନଥିଲା କିମ୍ବା ଶ୍ରଦ୍ଧାର ନୂଆ ସ୍ୱାମୀ ପ୍ରତି ନଥିଲା। ଅନୁଭବର ପ୍ରତିଶୋଧ ଥିଲା ସେହି ସମାଜ ପ୍ରତି, ଯେଉଁ ସମାଜ ଅର୍ଥ ଏବଂ କ୍ଷମତା ଆଗରେ ପ୍ରେମକୁ ବଳି ଦେଇଥାଏ। ଅନୁଭବ ଆଉ ସହରକୁ ଫେରିଲା ନାହିଁ। ଅନୁଭବ ରଘୁପୁରରେ ରହିବାକୁ ନିଷ୍ପତ୍ତି ନେଲା। ଅନୁଭବ ଯେଉଁ ଟଙ୍କା ସହରରେ ରୋଜଗାର କରିଥିଲା, ତାକୁ ସେ ଗାଁରେ ଲଗାଇବା ଆରମ୍ଭ କଲା। ଅନୁଭବର ଲକ୍ଷ୍ୟ ଥିଲା ଗୋଟିଏ ରଘୁନାଥ ବାବୁଙ୍କୁ କ୍ଷମତାରେ ଟକ୍କର ଦେବା। ଅନୁଭବ ଗାଁରେ ଗୋଟିଏ କଳକାରଖାନା ପ୍ରତିଷ୍ଠା କଲା। ପ୍ରଥମେ ଲୋକମାନେ ତାକୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ, କିନ୍ତୁ ଅନୁଭବ ସମସ୍ତ ବେକାର ଯୁବକଙ୍କୁ କାମ ଦେଲା। ସେମାନଙ୍କୁ ଭଲ ଦରମା ଦେଲା। ଧୀରେ ଧୀରେ ଗାଁର ଅର୍ଥନୀତି ବଦଳିବାକୁ ଲାଗିଲା। ଗାଁର ଲୋକମାନେ ଯେଉଁମାନେ ଏକଦା ରଘୁନାଥ ବାବୁଙ୍କ ଆଗରେ ମୁଣ୍ଡ ନୁଆଁଉଥିଲେ, ସେମାନେ ଏବେ ଅନୁଭବକୁ ସମ୍ମାନ ଦେବା ଆରମ୍ଭ କଲେ। ଅନୁଭବର ସଫଳତା ରଘୁନାଥ ବାବୁଙ୍କୁ ବ୍ୟଥିତ କଲା। ସେ ଜାଣିପାରିଲେ ଯେ ଯେଉଁ ଅନୁଭବକୁ 2 ବର୍ଷ ତଳେ ଗାଁରୁ ବାହାର କରିଦେବାକୁ ଚାହୁଁଥିଲେ, ସେ ଏବେ ତାଙ୍କ ପାଇଁ ଏକ ବିରାଟ ଆହ୍ୱାନ ସୃଷ୍ଟି କରୁଛି। ରଘୁନାଥ ବାବୁ ଅନୁଭବର କାରଖାନାକୁ ବନ୍ଦ କରିବା ପାଇଁ ଅନେକ ଉପାୟ ଚେଷ୍ଟା କଲେ। ସେ ପ୍ରଶାସନିକ ଚାପ ପ୍ରୟୋଗ କଲେ। ଗାଁର ଲୋକମାନଙ୍କୁ ଅନୁଭବ ବିରୁଦ୍ଧରେ ଉସ୍କାଇଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଅନୁଭବ ସବୁବେଳେ ନୀତି ନିୟମ ଭିତରେ ରହି କାମ କରୁଥିଲା ଏବଂ ଗାଁ ଲୋକେ ତା ସାଥିରେ ଥିଲେ। ଅନୁଭବର ସଫଳତା କେବଳ ଟଙ୍କା ପାଇଁ ନଥିଲା, ଏହା ଥିଲା ଶ୍ରଦ୍ଧାକୁ ଦେଖାଇବା ପାଇଁ ଯେ ଅନୁଭବ ତାର ଯୋଗ୍ୟ ଥିଲା। କିନ୍ତୁ ସମାଜ ଅନୁଭବକୁ ସେହି ସୁଯୋଗ ଦେଲା ନାହିଁ। 5 ବର୍ଷ ବିତିଗଲା। ଅନୁଭବ ଗାଁର ସବୁଠାରୁ ଶକ୍ତିଶାଳୀ ଏବଂ ଧନୀ ବ୍ୟକ୍ତି ହୋଇଗଲା। ଅନୁଭବର କ୍ଷମତା ଏବେ ରଘୁନାଥ ବାବୁଙ୍କ କ୍ଷମତା ଠାରୁ ମଧ୍ୟ ଅଧିକ ଥିଲା। ଅନୁଭବ ଗାଁରେ ସ୍କୁଲ ତିଆରି କଲା, ଡାକ୍ତରଖାନା ତିଆରି କଲା। ଏବେ ଅନୁଭବ ସାର୍ ବୋଲି ପରିଚିତ ଥିଲା। ଦିନେ ଗାଁରେ ଏକ ବଡ଼ ଦୁର୍ଭିକ୍ଷର ପରିସ୍ଥିତି ସୃଷ୍ଟି ହେଲା। ରଘୁନାଥ ବାବୁ ଯିଏ ନିଜର ଧନ ସମ୍ପତ୍ତିକୁ ସବୁକିଛି ମନେ କରୁଥିଲେ, ସେ ଏହି ପରିସ୍ଥିତିର ମୁକାବିଲା କରିପାରିଲେ ନାହିଁ। ଲୋକମାନେ ଖାଦ୍ୟ ଏବଂ ସାହାଯ୍ୟ ପାଇଁ ଅନୁଭବ ପାଖକୁ ଆସିଲେ। ଅନୁଭବ ଖୁବ୍ ଖୋଲା ହାତରେ ସମସ୍ତଙ୍କୁ ସାହାଯ୍ୟ କଲା। ଏହାର କିଛି ଦିନ ପରେ ଶ୍ରଦ୍ଧା ହଠାତ୍ ଗାଁକୁ ଫେରି ଆସିଲା। ତାର ପରିବର୍ତ୍ତିତ ରୂପ ଦେଖି ଅନୁଭବ ବହୁତ ଆଶ୍ଚର୍ଯ୍ୟ ହେଲା। ସେ ଆଉ ସେହି ଉଜ୍ଜ୍ୱଳ ଏବଂ ହସଖୁସି ଝିଅ ନଥିଲା। ତାର ଆଖିରେ ଏକ ଗଭୀର ଶୂନ୍ୟତା ଥିଲା। ଶୁଣାଗଲା ଯେ ତାର ବିବାହ ଜୀବନ ସୁଖମୟ ନଥିଲା। ତାର ସ୍ୱାମୀ ଜଣେ ଖରାପ ଲୋକ ଥିଲା ଏବଂ ସେ ତାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲା। ଶ୍ରଦ୍ଧାକୁ ଏହି ଅବସ୍ଥାରେ ଦେଖି ଅନୁଭବର ସମସ୍ତ ପ୍ରତିଶୋଧ ଅଗ୍ନି ହଠାତ୍ ଥଣ୍ଡା ପଡ଼ିଗଲା, କାରଣ ଅନୁଭବ ତାକୁ ଦୁଃଖରେ ଦେଖିବାକୁ ଚାହୁଁନଥିଲା। ଅନୁଭବ କେବଳ ତାର ପ୍ରେମକୁ ପୁଣି ଥରେ ପାଇବା ପାଇଁ ଚାହୁଁଥିଲା। ଅନୁଭବ କେବେ ବି ତାର ଦୁଃଖର କାରଣ ହେବାକୁ ଚାହୁଁନଥିଲା।
ସେହିଦିନ ରାତିରେ ଶ୍ରଦ୍ଧା ତାର ବାପାଙ୍କ ଘର ପାଖରେ ଥିବାର ଅନୁଭବ ଦେଖିଲା। ସେ ପୋଖରୀ ଆଡ଼କୁ ଚାଲିଥିଲା। ଅନୁଭବ ଧୀରେ ଧୀରେ ତାର ପିଛା କଲା। ପୋଖରୀ ତୁଠରେ ପୁଣି ଥରେ ନୀରବତା ଖେଳି ଯାଇଥିଲା। ଠିକ୍ 5 ବର୍ଷ ତଳର ସେହି ଦୃଶ୍ୟ। କେବଳ ସେହି ଦୃଶ୍ୟରେ ଥିବା ଚରିତ୍ରମାନଙ୍କର ସ୍ଥିତି ବଦଳି ଯାଇଥିଲା। ଶ୍ରଦ୍ଧା ଆସି ବରଗଛ ମୂଳରେ ବସିଲା, ଯେଉଁଠି ଅନୁଭବ ତାକୁ ଅପେକ୍ଷା କରୁଥିଲା। ଏଥର ଅନୁଭବ ତାର ପଛପଟେ ଠିଆ ହୋଇଥିଲା। ତାର ଚେହେରା ବହୁତ କ୍ଳାନ୍ତ ଦେଖାଯାଉଥିଲା, ଯେପରି ସେ ଜୀବନର ସବୁ ସଂଘର୍ଷରେ ହାରିଯାଇଛି। ଅନୁଭବ ଧୀରେ ଧୀରେ ତା ପାଖକୁ ଗଲା। ଅନୁଭବର ପାଦ ଶବ୍ଦ ଶୁଣି ଶ୍ରଦ୍ଧା ମୁହଁ ଉପରକୁ ଉଠାଇଲା। ତାଙ୍କ ଦୁହିଁଙ୍କ ଆଖି ମିଶିଗଲା। ସେହି ଆଖିରେ ଏବେ ଆଉ ଏକ ପ୍ରେମର ଝଲକ ନଥିଲା, କେବଳ ଅସୀମ ଯନ୍ତ୍ରଣା ଗଭୀରତା ଥିଲା। ଅନୁଭବ ଶ୍ରଦ୍ଧାକୁ କହିଲା, ତୁମେ ଏଠି ଏତେ ରାତିରେ କ'ଣ କରୁଛ? ସେ ତଳକୁ ମୁହଁ କରିଦେଲା ଏବଂ ତାର ଆଖିରେ ଲୁହ ବହିବାକୁ ଲାଗିଲା। ସେ କିଛି ସମୟ ନୀରବ ରହିଲା, ତାପରେ କହିଲା, ମୁଁ କେବଳ ତୁମକୁ ଦେଖିବାକୁ ଆସିଥିଲି। ଆଉ ଏହି ସ୍ଥାନ ହିଁ ମୋର ଏକମାତ୍ର ଶାନ୍ତିର ଜାଗା। ଅନୁଭବ ଶ୍ରଦ୍ଧାର ପାଖରେ ବସିଲା ଓ ଶ୍ରଦ୍ଧାକୁ ପଚାରିଲା, ଶ୍ରଦ୍ଧା, ମୁଁ ଶୁଣିଲି ତୁମର ବୈବାହିକ ଜୀବନ ଠିକରେ ଚାଲୁନାହିଁ। ସେ କଥାକୁ ଅଧାରେ କାଟିଦେଲା ଆଉ କହିଲା, ବିବାହ ମୋ ଜୀବନର ସବୁଠାରୁ ଭୁଲ ଥିଲା ଅନୁଭବ। ମୁଁ ଜାଣିଥିଲି ମୋର ସ୍ୱାମୀ କେବଳ ଧନ ପାଇଁ ମୋତେ ବିବାହ କରିଛି। ମୁଁ କେବଳ ମୋ ବାପାଙ୍କ ଜିଦ୍ ଆଗରେ ହାର ମାନି ନିରୁପାୟ ହୋଇଯାଇଥିଲି। ସେମାନେ ମୋତେ ପ୍ରତିଦିନ ନିର୍ଯାତନା ଦେଉଥିଲେ। ମୁଁ ସେଠାରୁ ଖସି ଆସିଛି। ତାର ଏହି କଥା ଶୁଣି ଅନୁଭବର ହୃଦୟ ଛିଣ୍ଡିଗଲା। ଅନୁଭବ ସଫଳତା ପାଇଁ ଯେଉଁ ଖୁସି ଅନୁଭବ କରୁଥିଲା, ତାହା କ୍ଷଣିକରେ କୁଆଡ଼େ ହଜିଗଲା। ଅନୁଭବ ଶ୍ରଦ୍ଧାକୁ କହିଲା, ଶ୍ରଦ୍ଧା, ମୋତେ କ୍ଷମା କରିଦିଅ। ଯଦି ମୁଁ ଟିକିଏ ଆଗରୁ ଫେରିଥାନ୍ତି, ତେବେ ଆଜି ଏହି ଦିନ ଦେଖିବାକୁ ପଡ଼ିନଥାନ୍ତା। ଶ୍ରଦ୍ଧା କହିଲା, ତୁମର କିଛି ଦୋଷ ନାହିଁ ଅନୁଭବ। ଦୋଷ କେବଳ ମୋ ଭାଗ୍ୟର, ଯାହା ମୋତେ ତୁମଠାରୁ ଦୂରେଇ ରଖିଲା। ତୁମେ ଏବେ ବହୁତ ବଡ଼ ମଣିଷ ହୋଇଯାଇଛ। ତୁମର ସଫଳତା ଦେଖି ମୋତେ ବହୁତ ଖୁସି ଲାଗୁଛି। ଅନୁଭବ ଶ୍ରଦ୍ଧାକୁ କହିଲା, ମୋର ଏହି ସଫଳତାର କୌଣସି ମୂଲ୍ୟ ନାହିଁ ଯଦି ତୁମେ ମୋ ପାଖରେ ନାହଁ। ମୋର ସବୁକିଛି କେବଳ ତୁମ ପାଇଁ ଥିଲା। ଏହି କାରଖାନା, ଏହି ସମ୍ମାନ, ସବୁକିଛି। ଶ୍ରଦ୍ଧା ଓ ଅନୁଭବ କଥା ହେଉଥିବା ସମୟରେ ହଠାତ୍ ରଘୁନାଥ ବାବୁ ପୋଖରୀ ତୁଠରେ ପହଞ୍ଚିଗଲେ। ତାଙ୍କ ମୁହଁରେ ରାଗ ଏବଂ ଭୟ ମିଶ୍ରିତ ଭାବ ଥିଲା। ଗାଁରେ ଅନୁଭବର ବଢ଼ୁଥିବା କ୍ଷମତାକୁ ସେ ଘୃଣା କରୁଥିଲେ ଆଉ ତାଙ୍କ ଝିଅ ଅନୁଭବ ସହିତ କଥା ହେଉଛି ଦେଖି ସେ ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଶ୍ରଦ୍ଧା, ତୁ ଏ ପରପୁରୁଷ ସହିତ କ'ଣ କରୁଛୁ? ଏ ଲୋକ ତୋର ଜୀବନକୁ ପୂର୍ବରୁ ନଷ୍ଟ କରିବାକୁ ଚାହିଁଥିଲା, ଆଉ ଏବେ ପୁଣି ତୋତେ ନଷ୍ଟ କରିବାକୁ ଚାହୁଁଛି, ରଘୁନାଥ ବାବୁ ଚିତ୍କାର କରି କହିଲେ। ରଘୁନାଥ ବାବୁଙ୍କୁ ଅନୁଭବ ବୁଝାଇବା ପାଇଁ ଚେଷ୍ଟା କଲା ଯେ ସେମାନେ କେବଳ କଥାବାର୍ତ୍ତା କରୁଛନ୍ତି ଆଉ ବର୍ତ୍ତମାନ ଶ୍ରଦ୍ଧା ବହୁତ ଦୁଃଖରେ ଅଛି। କିନ୍ତୁ ରଘୁନାଥ ବାବୁ ଅନୁଭବକୁ କହିଲେ, ତୁମେ ଚୁପ୍ ରୁହ। ତୁମେ ତାକୁ ଆଶା ଦେଖାଇ 2 ବର୍ଷ ପାଇଁ ଗାଁରୁ ଚାଲିଗଲ। ତୁମେ ଭାବିଲ କି ତୁମେ ଫେରିବା ପର୍ଯ୍ୟନ୍ତ ଶ୍ରଦ୍ଧା ବସି ରହିଥିବ? ସେ ଏକ ସମ୍ଭ୍ରାନ୍ତ ଘରର ଝିଅ। ତୁମେ କିଏ ଯେ ତାର ନିଷ୍ପତ୍ତି ନିବ? ଶ୍ରଦ୍ଧା ଉଠି ଠିଆ ହେଲା। ତାର ସ୍ୱରରେ ଦୃଢ଼ତା ଥିଲା। ବାପା, ଅନୁଭବ କେବେ ହେଲେ ମୋତେ ଛାଡ଼ି ଯାଇନାହିଁ। ଆମର ସବୁବେଳେ ଯୋଗାଯୋଗ ଥିଲା। ସେ ମୋ ପାଇଁ, ଆମର ଭବିଷ୍ୟତ ପାଇଁ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଯାଇଥିଲେ। ସେ ମୋତେ ଚିଠି ଲେଖୁଥିଲେ ଆଉ ମୁଁ ମଧ୍ୟ ତାଙ୍କୁ ଚିଠି ଲେଖୁଥିଲି। ଏହି କଥା ଶୁଣି ରଘୁନାଥ ବାବୁ ହଠାତ୍ ନୀରବ ହୋଇଗଲେ। ତାଙ୍କ ମୁହଁର ରଙ୍ଗ ବଦଳିଗଲା। ସେ କିଛି ସମୟ ପାଇଁ ଚୁପ୍ ରହିଲେ ଏବଂ ତାପରେ ହସିବାକୁ ଲାଗିଲେ, ଏକ ଭୟଙ୍କର ସୂକ୍ଷ୍ମ ହସ। ଚିଠି? ତୁମେ ତାକୁ ଚିଠି ଲେଖୁଥିଲ? ହଁ, ତୁମେ ଲେଖୁଥିଲ, କିନ୍ତୁ କ'ଣ ତୁମେ ଭାବୁଛ କି ସେହି ଚିଠିଗୁଡ଼ିକ ଅନୁଭବ ପାଖରେ ପହଞ୍ଚୁଥିଲା? ରଘୁନାଥ ବାବୁଙ୍କର ଏହି ପ୍ରଶ୍ନ ଶୁଣି ଶ୍ରଦ୍ଧା ଓ ଅନୁଭବ ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରଦ୍ଧା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଏହାର ଅର୍ଥ କ'ଣ ବାପା? ରଘୁନାଥ ବାବୁ ଗଭୀର ନିଶ୍ୱାସ ନେଲେ ଏବଂ ଯେଉଁ ସତ୍ୟ ପ୍ରକାଶ କଲେ ତାହା ଅନୁଭବ ଶ୍ରଦ୍ଧାଙ୍କୁ ଏକ ବଜ୍ରପାତ ଠାରୁ କମ୍ ନଥିଲା। ରଘୁନାଥ ବାବୁ ଶ୍ରଦ୍ଧାକୁ କହିଲେ, ଶ୍ରଦ୍ଧା, ତୁମେ ଯେଉଁ ଚିଠି ଲେଖୁଥିଲ, ସେଗୁଡ଼ିକୁ ମୁଁ ତୁମର ପୁରୁଣା ଦାସୀ ହାତରୁ ବାଟରେ ନେଇ ନଷ୍ଟ କରିଦେଉଥିଲି। ଆଉ ଅନୁଭବ ତୁମକୁ ଯେଉଁ ଚିଠି ଲେଖୁଥିଲା, ତାହା ମଧ୍ୟ ତୁମ ପାଖରେ ପହଞ୍ଚି ନଥିଲା। ତୁମ ଦୁହିଁଙ୍କ ଭିତରେ ଯୋଗାଯୋଗର ଏକମାତ୍ର ମାଧ୍ୟମକୁ ମୁଁ ହିଁ ନଷ୍ଟ କରିଦେଇଥିଲି। ଶ୍ରଦ୍ଧା ଏବଂ ଅନୁଭବ ସ୍ତବ୍ଧ ହୋଇଗଲେ। ଶ୍ରଦ୍ଧା ଓ ଅନୁଭବ ଜାଣିପାରିଲେ ଯେ ଦୁହେଁ ଦୁହିଁଙ୍କୁ ଲେଖୁଥିବା ଚିଠି କାହା ପାଖରେ ମଧ୍ୟ ପହଞ୍ଚୁନଥିଲା। ଯାହାଫଳରେ ଶ୍ରଦ୍ଧା ଅନୁଭବ ଠାରୁ କିଛି ଚିଠି ନ ପାଇ ବାପାଙ୍କ ଜିଦ୍ ଆଗରେ ହାର ମାନିଲା ଓ ବିବାହ ପାଇଁ ରାଜି ହୋଇଗଲା। ଶ୍ରଦ୍ଧା ଧୀରେ ଧୀରେ ତଳେ ବସି ପଡ଼ିଲା। ତାର ଆଖିରୁ ଲୁହ ଶୁଖି ଯାଇଥିଲା। କେବଳ ହୃଦୟ ଭାଙ୍ଗିବାର ଏକ ଗଭୀର ନୀରବତା ତାର ମୁହଁରେ ଥିଲା। ବାପା, ଆପଣ ଏମିତି କଲେ? ଆପଣ ଜାଣିଥିଲେ ଯେ ମୁଁ ତାକୁ କେତେ ଭଲ ପାଏ? କେବଳ ଆପଣଙ୍କର ଐଶ୍ୱର୍ଯ୍ୟ ଓ ପ୍ରତିଷ୍ଠା ପାଇଁ ଆପଣ ମୋର ସାରା ଜୀବନକୁ ନଷ୍ଟ କରିଦେଲେ। ଶ୍ରଦ୍ଧା ଚିତ୍କାର କରିବାକୁ ଚାହିଁଲା, କିନ୍ତୁ ତାର ସ୍ୱର ତାର କଣ୍ଠରେ ହିଁ ଅଟକିଗଲା। ରଘୁନାଥ ବାବୁଙ୍କ ମୁହଁରେ ଏକ ପ୍ରକାର ଅନୁତାପ ଦେଖାଗଲା, କିନ୍ତୁ ସେ ତାକୁ ଚାପିଦେଲେ। ରଘୁନାଥ ବାବୁ ଶ୍ରଦ୍ଧାକୁ କହିଲେ, ମୁଁ ଯାହା କଲି ତାହା ତୋର ଭଲ ପାଇଁ କଲି। ତୁମ ଦୁହିଁଙ୍କ ଭିତରେ କୌଣସି ଭବିଷ୍ୟତ ନଥିଲା। ରଘୁନାଥ ବାବୁଙ୍କ ମୁହଁରୁ ସତ ଶୁଣିବା ପରେ ଶ୍ରଦ୍ଧା ଆଉ ସେଠାରେ ରହିପାରିଲା ନାହିଁ। ତାର ହୃଦୟରେ ଥିବା ସମସ୍ତ ବ୍ୟଥା, ପ୍ରତାରଣା ଏବଂ ନିରୁପାୟତା
ଅନୁଭବକୁ ପୁଣି ଥରେ ତାର କରିନେଲା। ସେ ଅନୁଭବକୁ ଚାହିଁଲା। ତାର ଆଖିରେ ନିଷ୍ପତ୍ତି ସ୍ପଷ୍ଟ ଥିଲା। ଶ୍ରଦ୍ଧା କହିଲା, ଅନୁଭବ, ମୁଁ ତୁମକୁ ହରାଇବା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲି, କିନ୍ତୁ ଏବେ ମୁଁ ସତ ଜାଣିଲି, ମୁଁ ଆଉ ଏଇ ମିଛ ଜୀବନରେ ରହିପାରିବି ନାହିଁ। ରଘୁନାଥ ବାବୁ କିନ୍ତୁ ତାଙ୍କ ଭୁଲ ଏବେ ବୁଝିପାରିଲେ। ସେ ଆଗକୁ ଆସି କହିଲେ, ଶ୍ରଦ୍ଧା, ମୁଁ ଜାଣିଛି ମୁଁ ଭୁଲ କରିଛି। ମୋର ଲୋଭ ଏବଂ ଗର୍ବ ଆମ ସମସ୍ତଙ୍କୁ ନଷ୍ଟ କରିଦେଲା। ତୁମେ ଏବେ ଯେଉଁ ନିଷ୍ପତ୍ତି ନେବ ମୁଁ ତାକୁ ସମ୍ମାନ ଦେବି। ତାଙ୍କର ସ୍ୱରରେ ବାସ୍ତବିକ ଅନୁତାପ ଥିଲା। ଅନୁଭବ ଶ୍ରଦ୍ଧାର ହାତ ଧରିଲା। ଅନୁଭବ ଜାଣିଥିଲା ଯେ ଦୁହେଁ ପୁଣି ଏକାଠି ହୋଇପାରିବେ। ସାମାଜିକ ପ୍ରତିବନ୍ଧକ ସତ୍ତ୍ୱେ ଅନୁଭବ ତାକୁ ଆପଣେଇ ନେବାକୁ ପ୍ରସ୍ତୁତ ଥିଲା। ଅନୁଭବ କହିଲା, ମୁଁ ତୁମକୁ ଏବେ ମଧ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି। ଆଉ କାହାକୁ ଆମକୁ ଅଲଗା କରିବାକୁ ଦେବା ନାହିଁ। ଶ୍ରଦ୍ଧା ଅନୁଭବର ହାତ ଛାଡ଼ିଦେଲା। ସେ ଆଖିରୁ ଲୁହ ପୋଛି ଦୃଢ଼ତାର ସହିତ କହିଲା, ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ ଅନୁଭବ, କାରଣ ମୁଁ ଏବେ ବିବାହିତା। ଆମର ସମାଜ ମୋତେ ତୁମ ପାଖରେ ସ୍ୱୀକୃତି ଦେବ ନାହିଁ। ଆଉ ମୁଁ ମୋର ଅପମାନିତ ବାପାଙ୍କୁ ଏହି ଅବସ୍ଥାରେ ଛାଡ଼ି ଯାଇପାରିବି ନାହିଁ। ମୁଁ ତୁମକୁ ଭଲ ପାଏ, ହେଲେ ଏହି ପ୍ରେମର ଭବିଷ୍ୟତ ନାହିଁ। ଶ୍ରଦ୍ଧା ଧୀରେ ଧୀରେ ଗଭୀର ପାଣି ଆଡ଼କୁ ଚାଲିଗଲା। ଅନୁଭବ ଆଉ ରଘୁନାଥ ବାବୁ ଚିତ୍କାର କରି ତାକୁ ରୋକିବାକୁ ଚେଷ୍ଟା କଲେ, କିନ୍ତୁ ସେ ଶୁଣିଲା ନାହିଁ। ତାର ମୁହଁରେ ଶାନ୍ତିର ଏକ ଭାବ ଥିଲା। ଶ୍ରଦ୍ଧା କହିଲା, ଏହି ପୋଖରୀ ତୁଠରେ ଆମର ପ୍ରେମ ଆରମ୍ଭ ହୋଇଥିଲା ଏବଂ ଏଇଠି ଏହାର ଅନ୍ତ ହେବ। ଅନୁଭବ, ତୁମେ ମୋତେ କ୍ଷମା କରିଦେବ। ମୋର ଶେଷ ପ୍ରେମ କେବଳ ତୁମେ ହିଁ ଥିଲ। କହି ସେ ପୋଖରୀର ଗଭୀର ଜଳରେ ହଜିଗଲା। ଅନୁଭବ ପାଣି ଭିତରକୁ ଡେଇଁ ପଡ଼ିଲା, କିନ୍ତୁ ବହୁତ ଡେରି ହୋଇଯାଇଥିଲା। ଶ୍ରଦ୍ଧାକୁ ବଞ୍ଚାଇ ପାରିଲା ନାହିଁ। ସେହି ରାତିରେ ଦୁହେଁଙ୍କ ପ୍ରେମର ସମାଜର କଠୋରତା ଏବଂ ମିଥ୍ୟାର ଷଡ଼ଯନ୍ତ୍ରର ଶିକାର ହୋଇ ପୋଖରୀର ନୀରବତା ଭିତରେ ଚିରଦିନ ପାଇଁ ଲୀନ ହୋଇଗଲା। ଅନୁଭବ ପୋଖରୀରୁ ବାହାରିଲା, ହାତରେ ଶ୍ରଦ୍ଧା ଦେଇଥିବା ସେହି ରୂପା ପଇସାଟା ଧରି। ଏହା ଥିଲା ତାଙ୍କର ଦୁଃଖଦ ପ୍ରେମ କାହାଣୀର ଶେଷ ସାକ୍ଷୀ। ରଘୁନାଥ ବାବୁ ସେଠି ତଳେ ବସି କାନ୍ଦୁଥିଲେ। ତାଙ୍କର ସମସ୍ତ ଧନ ଓ କ୍ଷମତା ତାଙ୍କ ଝିଅକୁ ଫେରାଇ ଆଣିପାରିଲା ନାହିଁ। ଶେଷରେ ରଘୁନାଥ ବାବୁଙ୍କର ଗର୍ବ ଓ ଅହଙ୍କାର କାରଣରୁ ଅନୁଭବ ଓ ଶ୍ରଦ୍ଧାଙ୍କର ଜୀବନ ନଷ୍ଟ ହେଲା ଓ ରଘୁନାଥ ବାବୁ ମଧ୍ୟ ନିଜେ ଛାରଖାର ହୋଇଗଲେ। ଇଏ ଥିଲା ଏହି କାହାଣୀର ଦୁଃଖଦ ଅନ୍ତ। ତେବେ ଦର୍ଶକ ବନ୍ଧୁ, ଯଦି ଏହି କାହାଣୀ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରନ୍ତୁ ଓ ଏହିପରି ଆଗକୁ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍